ସର୍ଚ୍ଚ କରିଦେବେ। ତ ଫ୍ରେଣ୍ଡସ୍ ମୁଁ ଏବେ ଆପଣଙ୍କୁ କହିବି କ'ଣ ନା ଫ୍ରେଣ୍ଡସ୍, ଆପଣ କିପରି ଆପଣଙ୍କର ଜୋମାଟୋକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍ କ'ଣ କରୁ, ଯେକୌଣସି ବ୍ରାଉଜର୍କୁ ଆପଣ ପଡ଼ି ଯାଆନ୍ତୁ, କଲା ପରେ ସେଇଠି ଆପଣ କଲ୍ ଲେଖନ୍ତୁ, ଦେଖନ୍ତୁ ଭୁଲେକ୍ ଏଭଳିଆ କିଛି ଆପଣଙ୍କର ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସର୍ଚ୍ଚ କରିଦେଉଛି ମୁଁ, ସର୍ଚ୍ଚ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଫ୍ରେଣ୍ଡସ୍ ଆପଣ ତାପରେ କ'ଣ କରିବେ, ଦେଖନ୍ତୁ ଏଇଠି ଗୋଟେ ଆପଣଙ୍କର ୱେବସାଇଟ୍ ସୋ ହେଇଯାଉଛି। ହଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଆପଣଙ୍କ ୱେବସାଇଟ୍ ସହିଛି କ'ଣ, ଦେଖନ୍ତୁ ଫ୍ରେଣ୍ଡସ୍ ଭୁଲେକ୍ ଉପରେ ଯେଉଁ ଗୋଟେ ଅଛି ଆପଣଙ୍କର, ଆପଣମାନେ ଫ୍ରେଣ୍ଡସ୍ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତା'ର ଇଣ୍ଟରଫେସ୍ ଏଇଭଳିଆ କିଛି ଆସିବ, ଦେଖନ୍ତୁ ସର୍ଚ୍ଚ ହେଉଛି, ସର୍ଚ୍ଚ ହେଲା ପରେ ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ତା'ର ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କ ଯେଉଁ ଆଡ୍ରେସ୍ ଅଛି ଆପଣଙ୍କର, ସେଇଠି ଆପଣଙ୍କର ଏଇଠି ଫିଲ୍ କରିବେ। ମୁଁ ଗୋଟେ ଗୋଟେ ଫିଲ୍ କରିଦେଉଛି, ଦେଖନ୍ତୁ ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁ ଅଛି ଆପଣ ଡିଷ୍ଟ୍ରିକ୍ଟ ଯେଉଁଠି ହେଲେ ବି ଦେଇଦିଅନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ନିଜର ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣ କ'ଣ ଦେଖୁଛି ଅଛନ୍ତି, ଦେଖ ଦେଖନ୍ତୁ ଫ୍ରେଣ୍ଡସ୍ ସିଲେକ୍ଟ ତହସିଲ, ଆପଣ ସେଇଠି କ୍ଲିକ୍ କରନ୍ତୁ। ଆପଣଙ୍କର ତହସିଲଦାର ଅଫିସ୍ ଯେଉଁଠି ଆପଣ ସେଇଠି କ୍ଲିକ୍ କଲା ପରେ ତାପରେ ସେକେଣ୍ଡ ଆସୁଛି, ଥାର୍ଡ଼ ଆସୁଛି କ'ଣ, ଦେଖନ୍ତୁ ଆପଣଙ୍କର ଭିଲେଜ୍, ଆପଣଙ୍କ ଗାଁ ଯେଉଁଠି ଅଛି ଆପଣଙ୍କର ଗାଁ ନାଁ ଆପଣ ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ ଆପଣଙ୍କର ଖତିଆନ ନମ୍ବର ଯେଉଁ ଆପଣଙ୍କର ଗୋଟେ ଅଛି, ସେ ଖତିଆନ ନମ୍ବର ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ସେଇଟା ଫ୍ରେଣ୍ଡସ୍ ଏଇ ଯେଉଁ ଖତିଆନ ସିଲେକ୍ଟ ଅଛି, ତାପରେ ଖତିଆନ ସିଲେକ୍ଟ ଖତିଆନ ଦେଖନ୍ତୁ ଏଇଠି ଗୋଟେ ଅଛି ଆପଣଙ୍କର କ'ଣ ନା ସିଲେକ୍ଟ ଖତିଆନ, ଆପଣ ସେ ଖତିଆନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଖତିଆନ ଅଛି ସେ ଖତିଆନର ନମ୍ବରଟି ଆପଣ ଏଇଠି ଦେଇଦେବେ। ମନେକର ଆପଣଙ୍କ ଯେକୌଣସି ଖତିଆନର ନମ୍ବର ଗୋଟେ ଥିବ, ସେ ନମ୍ବରକୁ ମନେକର 32 ଦେଖି ଆପଣ କ'ଣ କରିବେ, ଡନ୍ କରିଦେବେ। ଡନ୍ କଲା ପରେ ପୁରା କାମ ହୋଇଗଲା ଫ୍ରେଣ୍ଡସ୍। ଆପଣ କ'ଣ କରିବେ ଦେଖନ୍ତୁ, ଏଇଠି ଗୋଟେ ଅଛି କ'ଣ ନା ରର୍ ଫଣ୍ଟ ଫଣ୍ଟ ପେଜ୍ ବୋଲିକି ଏଠି ଲେଖା ହେଇଛି, ଦେଖନ୍ତୁ ରର୍ ଫଣ୍ଟ ପେଜ୍ ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଦେଖନ୍ତୁ ଏଇଭଳିଆ ପୁରା ଜମିପଟା ଆପଣଙ୍କ ସିଧା ପଳେଇ ଆସୁଛି। ତା ସହିତ ଦେଖନ୍ତୁ ୟାକୁ ବି ଆପଣ ମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ଦେଖନ୍ତୁ ଏଇଠି ଗୋଟେ ଅପ୍ସନ୍ ଅଛି କ'ଣ ନା ପ୍ରିଣ୍ଟ, ଏଠି ଦେଖନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଜୁମ୍ କରିକି ଟିକେ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଏଇଠି ଗୋଟେ ଆପଣଙ୍କର ଅଛି ପ୍ରିଣ୍ଟ, ଆପଣ ୟାକୁ ପ୍ରିଣ୍ଟ ବି କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍ ଏହାର ଗୋଟେ ଏଇଟା ତ ପ୍ରଥମ ପେଜ୍ଟା ଅଛି, ଆପଣଙ୍କ ଯଦି ସେକେଣ୍ଡ ପେଜ୍ ଆପଣ ଚାହୁଁଛନ୍ତି ଏଇଠି ବି ଗୋଟେ ଅଛି, ଦେଖନ୍ତୁ ଏଇଠି ଆପଣଙ୍କର ଅଛି କ'ଣ ନା ବ୍ୟାକ୍ ପେଜ୍, ବ୍ୟାକ୍ ପେଜ୍ ବୋଲିକି ଏଠି ଗୋଟେ ଅଛି ଆପଣଙ୍କର, ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ଗୋଟେ ସେଇଟା ବି ଆପଣଙ୍କ ପଳେଇ ଆସିବ, ଦେଖନ୍ତୁ ପୁରାପୁରି ପଳେଇ ଆସିଛି ଆପଣଙ୍କର। ୟାକୁ ଚାହିଁଲେ ବି ଆପଣଙ୍କ ଦୁଇଟି ଜିନିଷକୁ ଆପଣ ପ୍ରିଣ୍ଟ ଆଉଟ୍ କରି ବାହାର କରିପାରିବେ। ତ ଫ୍ରେଣ୍ଡସ୍ ଏହା ଥିଲା ଭିଡ଼ିଓ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ଏ ଭିଡ଼ିଓକୁ ସେୟାର କରିଦେଇଥିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଛଡ଼ା ଫ୍ରେଣ୍ଡସ୍ ଆପଣ ଯଦି ନୂଆ ଚ୍ୟାନେଲ୍ ଆସିଛନ୍ତି ଆମ ଚ୍ୟାନେଲ୍ରେ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖ ହସ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଆପଣଙ୍କୁ ବଢ଼ିଆ ଲାଗିଥିବ। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଏତିକି ଡିସ୍କସ୍ କରିବା, ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ଯେଉଁ ଭିଡ଼ିଓରେ ଆମେ କିଛି ଆପଣଙ୍କ ପାଇଁ ନେଇ ଆସିବୁ ଏବଂ ସେଇ ଭିଡ଼ିଓରେ ଆପଣଙ୍କୁ କିଛି ଦରକାର ଥିବ। ତ ଫ୍ରେଣ୍ଡସ୍ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।